ମୀରାବାଈଙ୍କର ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଓ ବିଶ୍ୱାସ ଏହାର ପ୍ରକୃଷ୍ଟ ଉଦାହରଣ। ତାଙ୍କର ବିଶ୍ୱାସ ଓ ଭଲ ପାଇବା ଭିତରେ ସେ ସାରା ଜଗତକୁ କୃଷ୍ଣମୟ ରୂପରେ ଦେଖୁଥିଲେ। ତାଙ୍କୁ ହତ୍ୟା କରିବା ପାଇଁ ବିରୋଧୀମାନେ ଯୋଜନା କରି ନାଗସାପ ପଠେଇଛନ୍ତି, ବିଷପାନ କରେଇଛନ୍ତି, କିନ୍ତୁ ତାଙ୍କର ଭକ୍ତି ବିଶ୍ୱାସରେ ସବୁ ଷଡ଼ଯନ୍ତ୍ର ନିଷ୍ଫଳ ହୋଇଯାଇଛି। ଦୃଢ଼ ବିଶ୍ୱାସ ହିଁ ମୀରାବାଈଙ୍କ ଶକ୍ତିର ମୂଳ ମନ୍ତ୍ର ଥିଲା। ସେଥିପାଇଁ ଠାକୁର କହିଛନ୍ତି, ବିଶ୍ୱାସ ଯେପରି, ଭକ୍ତି ସେହିପରି ଭାବରେ ଆସିବ ଏବଂ ଜ୍ଞାନ ତଦନୁଯାୟୀ। ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ଭାଇ, ଗୋଟିଏ ଆସିଲେ ହିଁ ଅନ୍ୟଟି ଆସେ। ଯଦି ବିଶ୍ୱାସ ଥାଏ, ତେବେ ସବୁ ଯୁକ୍ତିତର୍କ ନିଶ୍ଚୟ ସମର୍ଥନ କରିବ। ଭାବରେ ହିଁ ବିଶ୍ୱାସର ପ୍ରତିଷ୍ଠା। ଯୁକ୍ତିତର୍କ ବିଶ୍ୱାସକୁ ଆଣି ଦେଇପାରେ ନାହିଁ। ଜଣେ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ ସବୁବେଳେ ହରିନାମର ମାହାତ୍ମ୍ୟ ବୁଝାଉଥିଲେ। ନାମ ଉପରେ ଗଭୀର ବିଶ୍ୱାସ ଥିଲେ ମଣିଷ ସବୁକିଛି କରିପାରେ। ଆଶ୍ରମ ପାଖରେ ନଈଟିଏ ଥିଲା। ଜଣେ ଗଉଡ଼ୁଣୀ ସବୁଦିନ ଡଙ୍ଗାରେ ନଈ ପାର ହୋଇ ସେଇ ଗୁରୁଙ୍କ ପାଇଁ କ୍ଷୀର ଦେଇ ଆସେ ଏବଂ ଗୁରୁଙ୍କର ଏହି ନାମର ମହିମା କଥା ବୁଝେ। ସେଇ ଗୁରୁଙ୍କ ପ୍ରତି ତାର ଗଭୀର ଶ୍ରଦ୍ଧା ଓ ଭକ୍ତି ବିଶ୍ୱାସ ଥାଏ। ଥରେ ପ୍ରବଳ ଝଡ଼ା ବର୍ଷା ହେଲା। ପ୍ରଚୁର ବର୍ଷା ଜଳରେ ନଦୀ ପୂର୍ଣ୍ଣ ହୋଇଗଲା। ଏଭଳି ପରିସ୍ଥିତିରେ ଆଶ୍ରମକୁ କ୍ଷୀର ନେଇଯିବା ଅତ୍ୟନ୍ତ ଦୁଷ୍କର। ତେବେ କ୍ଷୀର ନ ନେଲେ ଗୁରୁଙ୍କର ଅସୁବିଧା ହେବ ଭାବି ଗୋପାଳୁଣୀ ସେହି ଝଡ଼ ବର୍ଷାରେ କ୍ଷୀର ଧରି ଆଶ୍ରମରେ ପହଞ୍ଚିଲା। ଏଇଭଳି ଦୁର୍ଗମ ପାଗରେ ଗୋପାଳୁଣୀକି ଦେଖି ଗୁରୁ ବିସ୍ମିତ ହେଲେ। ପଚାରିଲେ, "ଏମିତି ପାଗରେ ତୁମେ ନଈ ପାର ହୋଇ କେମିତି ଆସିଲ?" ଗୋପାଳୁଣୀ ଉତ୍ତର ଦେଲା, "ଆଜ୍ଞା, ନାମ କରି କରି ନଈ ଉପରେ ଚାଲି ଚାଲି ଆସିଲି। ଆପଣ ତ କହିଥିଲେ, ଗଭୀର ବିଶ୍ୱାସରେ ନାମ କଲେ ନଦୀ ମଧ୍ୟ ତା ଗର୍ଭରେ ରାସ୍ତା ଦେଇଦିଏ।" ଗଭୀର ବିସ୍ମୟରେ ଗୁରୁ କହିଲେ, "ଆଉଥରେ ନଦୀ ପାର ହୁଅ ତ।" ଗୋପାଳୁଣୀ ନାମ କରି କରି ନଦୀ ଉପରେ ଆଗେ ଆଗେ ଚାଲିଲା। ଗୁରୁ ତାକୁ ଅନୁସରଣ କରି ନଦୀରେ ପାଦ ଦେଉ ଦେଉ ଆଣ୍ଠୁଏ ପାଣି ହେଇଗଲା। ଓଦା ହୋଇଯିବ ଭାବି ଗୁରୁ ଲୁଗା ଟେକି ଧରିଲେ। ପଛକୁ ଚାହିଁ ଗୋପାଳ ଏଣେ ନାମ କରିବ, ପୁଣି ହାତରେ ଲୁଗା ଟେକିବ, ଏଇ ଦୁଇଟା କାମ ଏକା ସାଙ୍ଗରେ ହବନି। ଅଖଣ୍ଡ ବିଶ୍ୱାସ ଭିତରେ ଗୋପାଳୁଣୀ ନଦୀ ପାର ହୋଇଗଲା। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହିଲେ, ତୁମେ ଯଦି ପକ୍କା ବିଶ୍ୱାସୀ ହୁଅ, ବିଶ୍ୱାସ ଅନୁଯାୟୀ ଭାବ ଛଡ଼ା ଜଗତରେ କୌଣସି ବିରୁଦ୍ଧ ଭାବ, କୌଣସି ମନ୍ତ୍ର, କୌଣସି ଶକ୍ତି ତୁମକୁ ଅଭିଭୂତ ବା ଯାଦୁ କରିପାରିବ ନାହିଁ।